ଆଜି ଆଲୋକର ପର୍ବ ଦୀପାବଳି ଗାଁଠାରୁ ସହର ସବୁଠି ଉତ୍ସବମୁଖର ଆଜି ସମସ୍ତେ ନିଜ ନିଜ ଘରେ ଦୀପ ଜାଳି ଦୀପାବଳି ପାଳନ କରିବେ ଗତବର୍ଷ କରୋନା କଟକଣା ପାଇଁ ଦୀପାବଳି ଫିକା ପଡ଼ିଥିଲା କିନ୍ତୁ ଚଳିତ ବର୍ଷ କଟକଣାକୁ ଟିକେ କୋହଳ କରାଯାଇଛି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ଆଜି ରାତି ଆଠରୁ ଦଶଟା ମଧ୍ୟରେ କେବଳ ସବୁଜ ବାଣ ହିଁ ଫୁଟିବ କାଳୀପୂଜା ଓ ଦୀପାବଳି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରିଦେଉ ସାବଧାନତା ଓ ସତର୍କତା ବଜାୟ ରଖି ଉତ୍ସବ ପାଳନ କରିବାକୁ ଦେଲେ ପରାମର୍ଶ টি টোটি বিশ্বকাপে ভারত লগাতার ভাবে দুইটি ম্যাচ হার গতকাল আফগানিস্তান বিপক্ষে দমদার বিজয় লাভ করেছে আফগানিস্তান ছি রন ভারত হরাই তবে এই বিজয় বিজয়স ভারতীয় ওপনর রোহিত শর্মা ও কোয়েল রাহু এক নয় সৃষ্টি করেছেন রোহিত শর্মা সড়চাড়ি বলে চৌত রন করে আউট হয়েয়েল রাহুল অড়চাশ বল্রে অনস দীপাবলী ভিড়ক দৃষ্টিয়ে রক্ষি ভোর চারিটার মধ্যরাত্র পর্ন্ত শ্রীমন্দির চারিপটে শহে ধারা লাগু হয়েছে সেইপর শ্রীলিঙ্গরাজ মন্দিরর সিংহদ্বার ও বিন্দুসাগরের পয়াস্রাধ ও পিণ্ডদান বারণ করা कमिला पेट्रोल ओजेल् दर पेट्रोल उप पाँच टङ्क ओजेल् दस टा एक्सइज ड्युटी सहित राज्य राज्यमा भाट कमै केन्द्र सरकार अनुरोध भुवनेश्वर भुवनेसर पेट्रोल छ पन्ध्र पैसा डिजेल् बार टङ्ग अठासी पैसा कमी पेट्रोल दर शे चारिटा अठासी पैसा ओजेल् चौरानब्बे टङ् एकान पैसा दिल्ली र पेट्रोल दर शे तिन टा सतानब्बे पैसा ओजेल् अठानब्बे टा बयालिस पैसा मुंबई मुम्बईले पेट्रोल शान्ति ଅଠାନବେ ପଇସା ହୋଇଥିବା ବେଳେ ଡିଜେଲ ଶହେ ଛଅ ଟଙ୍କା ବାଷଠି ପଇସା ହୋଇଛି ଏହି ନୂଆ ଦର ଗତକାଲି ମଧ୍ୟରାତ୍ରିରୁ ଲାଗୁ ହୋଇଛି ଖୁବ୍ ଶୀଘ୍ର ପିଲାମାନଙ୍କୁ କୋଭାକ୍ସିନ୍ ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇପାରେ ବୋଲି ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟ ସ୍ୱାମୀନାଥନ୍ ସୂଚନା ଦେଇଛନ୍ତି ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା